ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଆଜିର ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଥଣ୍ଡା, ଜ୍ୱର, କାଶରେ ପୀଡ଼ିତ ଥିବେ, କାହିଁକି ନା ଏଇ ଲଘୁଚାପ ବର୍ଷା ଓଡ଼ିଶାରେ ଯେମିତି ହେଉଛି, ଏଇ ହାଇଦ୍ରାବାଦରେ ବି ସେମିତି ହେଉଛି। ଚାରିଆଡ଼େ ଖାଲି ପାଣି, ପାଣି, କାଦୁଅ ଆଉ ପାଣି। କ'ଣ କରିବା, ଓଡ଼ିଶା ତ ଯିବାର ଅଛି। ଯଦି ସେଇ ଟାଇମ୍ରେ ଏମିତି ବର୍ଷା ହେଲା, ତାହେଲେ ଓଡ଼ିଶା ଯିବାର ଫ୍ଲପ୍ ହେଇଯିବ। ଓଡ଼ିଶା ଯିବା ପାଇଁ ପାଣିରେ ପଡ଼ିଯିବ। ତେଣୁ କ'ଣ କରିବା, ଏଯାଏଁ ତ ମୁଁ ପ୍ୟାକିଂ କରିନି। ଆଜି ଭାବୁଛି ଟିକେ ପ୍ୟାକିଂ ପତ୍ର କରିନେବା। ଓଡ଼ିଶା ତ ଆମେ ବହୁତ ଜଲ୍ଦି ବାହାରୁଛୁ ଆଉ ଯଥାଶୀଘ୍ର ଯାଇକି ଓଡ଼ିଶାରେ ପହଞ୍ଚୁଛୁ। ଆଉ ଓଡ଼ିଶାରେ ପହଞ୍ଚିଲା ପରେ ଆପଣମାନଙ୍କୁ ମୋ ଫ୍ୟାମିଲି ମେମ୍ବରଙ୍କ ସାଥିରେ ପରିଚୟ କରିଦେବି। ତ ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ବହୁତ ପସନ୍ଦ କରୁଥିବେ। ଆଉ ଯଦି ପସନ୍ଦ କରୁଛନ୍ତି, ତାହେଲେ ଡେରି କାହିଁକି? ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ। ଏଇ ମୋ ଧନୁଲୁକୁ ଦେଖନ୍ତୁ, ପାଠ ପଢ଼ିବାକୁ କହିଲି, ସିଏ ଯାଇକି ତଳେ ରୁଷିଲାଣି। ପାଠ ସାଠ କିଛି ବି ପଢ଼ୁନି। ତାକୁ କହିଲି, ଜଲ୍ଦି ତୁ ପାଠ ପଢ଼ିଦେ, ଆମେ ଗାଁକୁ ଯିବା, ଗାଁରେ ଯାଇକି ଖେଳିବୁ। ସେ କିନ୍ତୁ ଶୁଣୁନାହିଁ। ଏ ପୁଚୁଲୁଟା ମୋର ଶୁଣୁନାହିଁ। ହଉ, ଆଜିର ସକାଳୁ ଆମେ ମାମା ଝିଅ ଉଠିକି ଏଠି ବସିକି ଟିଭି ଦେଖୁଛୁ, କାହିଁକି ନା କିଛି କାମ ହିଁ ନାହିଁ। ଆଉ କାମ ଯାହା ଅଛି, ସବୁ ଲେଟ୍ରେ ହେବ, କାହିଁକି ନା ଏପଟେ ବର୍ଷା ଚାଲିଛି। ଦିନ ସାରା ବର୍ଷା ଚାଲିଛି, ରାତି ସାରା ବର୍ଷା ଚାଲିଛି। ହାଇଦ୍ରାବାଦର ତଳିଆ ଅଞ୍ଚଳରେ ପୁରା ବନ୍ୟା, ବନ୍ୟା, ବନ୍ୟା। ତେଣୁ କ'ଣ କରିବା, ଏଇ ପାଗରେ କିଛି କରିବାକୁ ଇଚ୍ଛା ହେଉନି। କମ୍ବଳ ଘୋଡ଼େଇକି ଖାଲି ଶୋଇବାକୁ ଇଚ୍ଛା ହେଉଛି, ନା କ'ଣ ଝିଅ? ଆଜି ଭାବୁଛି ମୁଁ ଭାତ, ସୋୟାବଡ଼ି ଆଳୁ ତରକାରୀ କରିବି ଆଉ ଟିକେ ସାଲାଡ଼ ବନେଇବି ଆଉ ଆଚାର, ଏତିକି। ଆଉ କିଛି ଆଜି କରାହେବନି। ଏତିକିରେ ଖାଇବା ଲଞ୍ଚ ହେଇଯିବ। ଆଉ ବ୍ରେକଫାଷ୍ଟରେ କ'ଣ ଟିକେ କରିକି ଖାଇଦେବା। ଆଉ ହଉ, ଚାଲନ୍ତୁ, ଏବେ ଆମେ କ'ଣ କରିବୁ ଆପଣମାନଙ୍କ ସହ ସେୟାର କରୁଛୁ। ଗଳି ପଇଲା ମୋବାଇଲ। ହଉ, ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ନିଶ୍ଚୟ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।